Jungle. ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 11 ତାରିଖ, ବୁଧବାର। ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ବିଶ୍ୱାସ ନହେଲେ ବି ସତ, ଶହୀଦ ହେବା ପରେ ମଧ୍ୟ ସୀମା ଜଗୁଛି ଯବାନଙ୍କ ଆତ୍ମା, ଘୋଡ଼ାରେ ବସି ରାତିରେ ଦେଉଛି ସୀମାରେ ପହରା। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ଶହୀଦ ହେବା ପରେ ମଧ୍ୟ ସୀମା ଜଗୁଛି ଯବାନଙ୍କ ଆତ୍ମା, ପ୍ରତିଟି ମୁହୂର୍ତ୍ତରେ ଶତ୍ରୁକୁ ଦେଉଛି ଚମକା, ଘୋଡ଼ାରେ ବସି ରାତିରେ ଦେଉଛି ସୀମାରେ ପହରା। ଏହା ସତ ଯେ ଯଦି ଜଣେ ସଚୋଟ ଯବାନ ଶହୀଦ ହୋଇଯାଏ, ତେବେ ତା ଭିତରେ ଦେଶଭକ୍ତି କେବେ ବି ଅଲଗା ହୋଇନଥାଏ। ହୁଏତ ଏହାପରେ କିଛି ଲୋକ ବିଶ୍ୱାସ ନ କରିପାରନ୍ତି, ହେଲେ ଏହା ସମ୍ପୂର୍ଣ୍ଣ ସତ କଥା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ହେଉଛି, ଜାଗର ଯାତ୍ରା ପାଇଁ ସଜେଇ ହେଲାଣି ଆଖଣ୍ଡଳମଣିଙ୍କ ପୀଠ। ଖବର ଅନୁସାରେ ଭଦ୍ରକ ଆରଡ଼ି ବାବା ଆଖଣ୍ଡଳୀମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି, ସଜେଇ ହେଲାଣି ମୁଖ୍ୟ ମନ୍ଦିର ସହ ବେଢ଼ା ପରିସର। ଚିତ୍ରକାର ସେବାକାରୀଙ୍କ ପକ୍ଷରୁ ଦିନରାତି ଚାଲିଛି ରଙ୍ଗ କାର୍ଯ୍ୟ। ସେହିପରି ଚଳିତ ବର୍ଷ ମନ୍ଦିର ପରିସର ଓ ପୀଠକୁ ଆକର୍ଷଣୀୟ ଆଲୋକ ସଜ୍ଜା କରାଯିବ ବୋଲି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ କହିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ହେଉଛି, ନିଶା ମହାରଣାକୁ ମିଳିଲା ଜାମିନ। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ବଲାଙ୍ଗୀର ଯାତ୍ରା କଳାକାର ନିଶା ମହାରଣାକୁ ଜାମିନ 20,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ନିଃସର୍ତ୍ତ ଜାମିନ ମିଳିଛି। ଜାମିନ ପ୍ରଦାନ କଲେ ବଲାଙ୍ଗୀର ଏସ୍ଡିଜିଏମ୍। ହାଇକୋର୍ଟର ନିର୍ଦ୍ଦେଶରେ ଆଜି ବଲାଙ୍ଗୀର ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ ନିଶା। ଅଶ୍ଳୀଳ ନୃତ୍ୟ ନେଇ ମାମଲା କରିଥିଲା ବଲାଙ୍ଗୀର ସଦର ପୋଲିସ। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ପରବର୍ତ୍ତୀ ଖବରଟି ରହିଛି, 19ରୁ ରହିଛି ମାଟ୍ରିକ ପରୀକ୍ଷା। 3022ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ 32ଟି ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ରହିବ। କଟକ ସଦର, 10/2/2026, ଓଡ଼ିଶା ସୀମା ବିହାରକୁ ଛାତ୍ର ଜୀବନର ପ୍ରଥମ ତଥା ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ସହିତ ଫେବୃଆରୀ 19ରେ ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ରାଜ୍ୟର 3082ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ପରବର୍ତ୍ତୀ ଖବରଟି ରହିଛି, ରାଜି ହେଲା ପାକିସ୍ତାନ, ଫେବୃଆରୀ 15ରେ ହେବ ଭାରତ ଓ ପାକିସ୍ତାନର ମହାଲଢ଼େଇ। ଖବର ଅନୁସାରେ ସବୁ ଅନିଶ୍ଚିନ୍ତାର ଅନ୍ତ ଏବଂ ଆସନ୍ତା ରବିବାର ଭାରତ ପାକିସ୍ତାନ ମହାଲଢ଼େଇ ଖେଳିବାକୁ ରାଜି ହେଲା ପାକିସ୍ତାନ। ଆଇସିସି ସହ ପିସିବିର ବୈଠକ ପରେ ନିଷ୍ପତ୍ତି ଆସିଛି ଅଫିସିଆଲ ନୋଟିଫିକେସନ୍। ଆସନ୍ତା 15 ତାରିଖରେ କଲମ୍ବୋରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ପାକିସ୍ତାନ ସରକାର ଏବଂ ସରକାରୀ ଭାବେ ନିଜୁରୀ ପୂର୍ବ ନିଷ୍ପତ୍ତି ବଦଳାଇ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ରହିଛି, ରିଙ୍କୁ ସିଂ ବିବାହକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର, 2026ରେ ପ୍ରିୟା ସରୋଜଙ୍କ ଧରିବେ ହାତ। ଖବର ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ରିଙ୍କୁ ସିଂ କିଛି ଦିନ ପାଇଁ ମଇଦାନରୁ ବିରତି ନେଇ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର ଜୈନପୁରର ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ସହ ତାଙ୍କର ଜୁନ୍ ମାସରେ ବିବାହ ସ୍ଥିର ହୋଇଛି। କ୍ରିକେଟ ସିଜନ ଶେଷ ହେବା ପରେ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି ରିଙ୍କୁ ସିଂ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ରହିଛି କି, ଏହି ଜିନିଷ ଖାଇବା ମାତ୍ରେ ଆରମ୍ଭ ହୁଏ ହଜମ ସମସ୍ୟା। ଖବର ଅନୁସାରେ ଭୁବନେଶ୍ୱରର ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖାଦ୍ୟପେୟର ଅବନୀଶୀଳତା ସିଧାସଳଖ ପାଚନ ତନ୍ତ୍ର ଉପରେ ପ୍ରଭାବ ପକାଉଛି। ସମୟ ଅନୁଯାୟୀ ନ ଖାଇବା ଏବଂ ବାହାରୁ ଭଜା ଖାଦ୍ୟ ଖାଇବା ଏବଂ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ବଦହଜମିର କାରଣ ହେଉଛି। ବଦହଜମି ପେଟରେ ଭାରି ପଣ, ଗ୍ୟାସ୍, ଡକରା, ପେଟ ପୋଡ଼ିବା ଏବଂ ଅସ୍ୱସ୍ତି ଭଳି ଲକ୍ଷଣ ସୃଷ୍ଟି କରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେଣୁ ପରବର୍ତ୍ତୀ ଖବରଟି ହେଉଛି, ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି। ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ରାଜ୍ୟ ଜାତୀୟ ସ୍ତରୀୟ ମିଶନ ଅଧୀନରେ କାର୍ଯ୍ୟରତ ଭୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇଥିବା ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲି ଥିଲା ବାହାଘର, ଆଜି ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ସୁନ୍ଦରଗଡ଼ର ଆସନ୍ତାକାଲି ଥିଲା ବାହାଘର, ଆଜି ଚାଲିଗଲା ଜୀବନ। ଏହିଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବନା ଗାଁରେ। ଗଛ କାଟିଲା ବେଳେ 33 କେଭି ତାରରେ କରେଣ୍ଟ ଲାଗି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆସନ୍ତାକାଲି ପଡ଼ିଥାନ୍ତା ହାତଗଣ୍ଠି, ହେଲେ ତା ପୂର୍ବରୁ ଏଭଳି ଅଘଟଣ ଘଟିଯାଇଛି, ଯାହାକୁ ନେଇ ଏବେ ଗାଁରେ ଶୋକର ପରିବେଶ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ରହିଛି କି, ये दोस्ती हम नहीं तोड़ेंगे। ଭାରତକୁ ନେଇ ରୁଷିଆର ବଡ଼ ବୟାନ ପାକିସ୍ତାନ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ନୂଆଦିଲ୍ଲୀ, ये दोस्ती हम नहीं तोड़ेंगे। ଶୋଲେର ଜୟ ଏବଂ ବୀରୁଙ୍କ ବନ୍ଧୁତା ଉପରେ ଆଧାରିତ ଏହି ଗୀତଟି ରୁଷିଆର ଏବଂ ଭାରତ ପାଇଁ ଉପଯୁକ୍ତ। ଭାରତ ରିସେଣ୍ଟରେ ଆମେରିକାର ଚାପରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ କରିଦେଇଛି। ହେଲେ ଏହା ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାର ପ୍ରଭାବିତ କରିନାହିଁ। ରୁଷିଆ ଭାରତକୁ ସମର୍ଥନ କରି ଏକ ବିବୃତ୍ତି ଜାରି କରି ଏହାର ପ୍ରମାଣ ଦେଇଛି। ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ରହିଛି, ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ହଁ ଦର୍ଶକ ବନ୍ଧୁ, ଖବର ଅନୁସାରେ ଭୁବନେଶ୍ୱରରେ ମାଟ୍ରିକ ଓ ଯୁକ୍ତ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ଏଆଇ କ୍ୟାମେରା ନଜରରେ ରହିବେ ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଦୁଇ ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ ଏବଂ କପି ମୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।